ମୋର ଗୁରୁଜୀଙ୍କ ସାଙ୍ଗରେ ସାକ୍ଷାତ ହେଇନଥିଲା ବହୁତ ଦିନ ଧରିକିରି, ତ ବହୁତ ଦିନ ପରେ ସାକ୍ଷାତ ହେଲା। ସବୁବେଳେ ତାଙ୍କ ଆଶୀର୍ବାଦ ନେବା ଏବଂ ତାଙ୍କ ମାର୍ଗଦର୍ଶନରେ ଚାଲିବା ଇଏ ତ ମୁଖ୍ୟ ଆଜିର ଇଚ୍ଛା ଥିଲା। ଏଇଟା ଆଲୋଚନା ସମୟରେ ନିଶ୍ଚିତ ଭାବରେ ପୁରୀ କଥା ଉଠିବ, ପୁରୀ କଥା ଉଠିଲା ଆଉ ତାଙ୍କର ମନ୍ତବ୍ୟ ସେ ରଖିଲେ ପୁରୀ ବାବଦରେ। ମୋତେ ଆଗରୁ ମିଡ଼ିଆ ଆଗରେ ବି ଦେଇଛନ୍ତି, ନାଇଁ ନାଇଁ ଗୁରୁଜୀଙ୍କର ପରାମର୍ଶ। ଗୁରୁଜୀ ତ ପ୍ରଥମ କଥା ଏହାକୁ ନାପସନ୍ଦ କରିଛନ୍ତି, ଏବେ ବି ନାପସନ୍ଦ କରୁଛନ୍ତି। ସେଇ ମତ ଯାହା ମତ ଥିଲା ସେଇ ମତରେ ସେ ଏବେ ବି ଅଟଳ ଅଛନ୍ତି। ତାଙ୍କର ମତକୁ ମଧ୍ୟ ମୁଁ ବ୍ୟକ୍ତିଗତ ଭାବରେ ସମର୍ଥନ ମୋର ଜାରି ରହିବ, ସନ୍ଦେହ ନାହିଁ। କିନ୍ତୁ ଆଗକୁ କ'ଣ ହେବ ସେ ପରିସ୍ଥିତି ହିଁ କହିବ କେବଳ। ସରକାର ପାଇଁ ହେଲେ ବାଟ କ'ଣ? ସରକାର ତ ଭୁଲର ସଂଶୋଧନ କିଏ କରିବ? ଯେଉଁମାନେ ଭୁଲ କରିଛନ୍ତି ସେମାନେ ସଂଶୋଧନ କରିବେ, କିମ୍ବା ବିଚାରାଳୟ କରିବ, କିମ୍ବା ଯେଉଁମାନେ ଆଇନର ଦାୟିତ୍ୱରେ ଅଛନ୍ତି ସେମାନେ କରିବେ।